ଆମର କାମ ତ ଲୋକଙ୍କୁ ଖବର ଦେଖେଇବା, କିନ୍ତୁ ଖବର ଦେଖେଇବା ସହିତ ଯେଉଁ ବ୍ୟବସ୍ଥା ଦେଶରେ ତିଆରି ହୋଇଛି, ଯେଉଁ ସରକାରଠୁ ନେଇକି ଯେଉଁ ବ୍ୟବସ୍ଥା ଅଛି, ତାର କାମ ହେଉଛି ଲୋକମାନଙ୍କର ପାଖରେ ବିକାଶ କେମିତି ପହଞ୍ଚିବ, ଲୋକମାନେ କେମିତି ଭଲରେ ରହିବେ। ଇଏ ପ୍ରକ୍ରିୟାରେ ଗଣମାଧ୍ୟମର କାମ ହେଉଛି ସବୁ ବିଷୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ସମାଜରେ ଗୋଟେ ବିତର୍କ କରିବା, ଯାହାଦ୍ୱାରା ଅଲ୍ଟିମେଟଲି ସମାଜର ମଙ୍ଗଳ ହେବ। ଏହି ପ୍ରକ୍ରିୟାରେ ଆମେ ଅର୍ଗସରେ ପ୍ରତିବର୍ଷ ଶିକ୍ଷାକୁ ନେଇକି, ଦକ୍ଷତା ବିକାଶକୁ ନେଇକି ଆଲୋଚନା ଏଥିପାଇଁ କରୁଛୁ ଯେ ଓଡ଼ିଶା ହୁଏତ ଆଜି ଦିନରେ ବିକାଶର ମାପଦଣ୍ଡରେ ପଛରେ ଥାଇପାରେ, କିନ୍ତୁ ଓଡ଼ିଆ ଲୋକମାନଙ୍କର ସାମର୍ଥ୍ୟ ବହୁତ ଅଛି। ଇଏ ସାମର୍ଥ୍ୟ କ'ଣ ଅଛି ଆଉ ଏ ସାମର୍ଥ୍ୟକୁ କେମିତି ବ୍ୟବହାର କରାଗଲେ ଓଡ଼ିଶା ବିକାଶରେ ଆଗକୁ ଯାଇପାରିବ, ତା ବିଷୟରେ ଆମେ ଆଲୋଚନା କରୁଛୁ। ଉଦାହରଣ ସ୍ୱରୂପ ଓଡ଼ିଶାର ଲୋକମାନେ ଗୋଟିଏ ଜିଲ୍ଲା ଗଞ୍ଜାମ ଜିଲ୍ଲା ସୁରଟର ସୂତା ଶିଳ୍ପକୁ, ଟେକ୍ସଟାଇଲ ଶିଳ୍ପକୁ ଚଳାଇ ଦେଉଛି, କିନ୍ତୁ ଓଡ଼ିଶାର କଳା ନୈପୁଣ୍ୟ ରଖୁଥିବା ଯୋଗ୍ୟ ଲୋକମାନଙ୍କ ପାଇଁ ଆମେ କାହିଁକି ରୋଜଗାର ତିଆରି କରିବା ପାଇଁ ସୂତା ଶିଳ୍ପଠୁ ଆରମ୍ଭ କରିକି ବୟନ ଶିଳ୍ପ ପର୍ଯ୍ୟନ୍ତ ଯେଉଁଟା ଓଡ଼ିଶାର ଉତ୍କର୍ଷ ଅଛି ତାକୁ କରାଯାଇପାରୁନାହିଁ। ଆମେ ଏସବୁ ବିଷୟରେ ଆଲୋଚନା କରିକି ଓଡ଼ିଶାର ଲୋକମାନଙ୍କର ଶିକ୍ଷା ଓ ଦକ୍ଷତାକୁ ବୃଦ୍ଧି କରିକି ଓଡ଼ିଆ ଲୋକଙ୍କର ରୋଜଗାର ଶକ୍ତିରେ କେମିତି ବଢ଼ାଯାଇପାରିବ ଆମର ସିଧା କାମ ନୁହେଁ, କିନ୍ତୁ ଆମ କାମର ଏଇଟା ହେଲା ବାଇ ପ୍ରଡକ୍ଟ। ସେଥିପାଇଁ ଆମେ ପ୍ରତିବର୍ଷ ଏ ବିଷୟରେ ଆଲୋଚନା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।